ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିକି ଏଇଠି ଏବେ ପହଞ୍ଚିଲି, ଆଉ ଆମର ଏଇଠି ବ୍ୟବସ୍ଥା ଚାଲିଛି, ଗାଡ଼ି କେଉଁଠି ଥୁଆ ହବ, ଦେବା ଭାଇ ପୁରା ଆଚାର ବିଚାର କରୁଛନ୍ତି, ଆଉ କମଲ ଏଇ ଟୋପି ଫୋପି ଆଜି ପିନ୍ଧିକି ଆସିଛନ୍ତି ପୁରା। ଏଇଠି ଆମର ସ୍ୱୟଂ ଭାଇ ବି କଲ୍ କଲେଣି, କଲ୍ ଯଦି ଉଲଟାନ୍ତୁ ନହେଲେ ବନ୍ଦ କରନ୍ତୁ ନହେଲେ ମୋର କପିରାଇଟ୍ ଆସିବ। ଏବେ ଆମେ ଆମର କେତେ ଆସେ କାଇଣ୍ଡ ଅଫ 2 କିଲୋମିଟର ପାଖାପାଖି ଏବେ ଆମେ ଚାଲିକି ଯିବୁ, 5 ମିନିଟର ରାସ୍ତା ବାଇକ୍ରେ ଦେଖାଉଛି, ଚାଲି ଚାଲି ନୁହେଁ, ଚାଲି ଚାଲି ଅଧିକ ସମୟ ଲାଗିବ। ଆଉ ଆମେ 3 ଜଣ ସେଠୁ ଯାଉଛୁ ଖାଇବା ପାଇଁ, ଦେବା ଭାଇଙ୍କ ପ୍ଲାନ୍ ଅଛି, ସେମାନେ ଆମକୁ ଆମେମାନେ ମିଶିକି ଖାଇବୁ ମାନେ ଝଡ଼େଇବୁ, ଭଲ ପ୍ଲାନ୍ ଅଛି ଭାଇଙ୍କର, ଭାଇଙ୍କ ପାଇଁ ଟିକେ ତାଳି ଫାଳି ହଉ ଆଉ ହେଲା। ସୋ ଆମ ସହିତ ଆଉ ଜଣେ ବନ୍ଧୁ ବି ଆମର ଦେଖା କରିବେ ଆଉ ଟିକେ ଆଗରେ, ତାଙ୍କ ସହିତ ବି ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଇବା। ସୋ ଚାଲନ୍ତୁ, ଗାଡ଼ି ଗଡ଼ୁଛି, ଅଳିଆ କଥା ପଛରେ ଅଛି, ଆମେ ଗଡ଼ୁଛୁ, ଗଡ଼ି ଗଡ଼ି ଯିବା ଆଉ। ଏବେ ଆମର ନୂଆ ଗେଷ୍ଟ ମାନେ ଆମର ପରବର୍ତ୍ତୀ ଗେଷ୍ଟଙ୍କ ଆଖ ପାଖରେ ଆମେ ପହଞ୍ଚିଗଲୁଣୁ, ଦେଖାଯାଉ ସେ ପହଞ୍ଚିଛନ୍ତି ନା ନାହିଁ, ଟିକେ ଦେଖିବା ଆଗ ପହଞ୍ଚନ୍ତି ନା ନାହିଁ, ଦେଖିବା ଚାଲ। ଭାଇ କେଉଁଠି ଚିଲେଇଲା ରେ, ବୋଇଲେ ଆମକୁ କିଛି କହିଲା ବୋଲି କିଏ କୁଆଡ଼େ ଗଲା, କହିଲି ବ୍ଲକ୍ ବ୍ଲକ୍ ବନଉଛି ବୋଲି କି ଚିଲେଇ କିଛି କହିଲା, କାହିଁ ବେ ସ୍ୱୟଂ କାହିଁ। ସେ ଆମର ବନ୍ଧୁ ଗଣକ ଏଇଠି ପୁରା ଫୋନ ଭିତରେ ପଶି ଯାଇଛନ୍ତି, କଣ ଦେଖୁଛନ୍ତି ଦେଖିବା ଯାଇକି ପାଖକୁ, ଗୋଡ଼ ଫୋଡ଼ ଯୋଡ଼ିକି ଯେମିତି ମନ୍ଦିରରେ ଛିଡ଼ା ହେଇଛନ୍ତି ଭାଇ ଆମର। ଆଉ ଭାଇ କଣ ଦେଖୁଛ, ଏକ୍ସପୋଜ ଭାଇ ଦେଖୁଛ, କଣ କୁହ କଣ ଦେଖୁଥିଲ ଫୋନରେ? ସେଟିଂ କରୁଥିଲି, ସେଟିଂ କରୁଥିଲ ସତରେ? ଆମକୁ କାଇଁ ଅଲଗା କିଛି ଲାଗୁଛି, କଣ ଚାଲିଥିଲା ଫୋନରେ? ମୋର ଢୋ ଆମେ ଏଇ ରାସ୍ତାରେ ଯାଉଥିଲୁ, ଆମର ସ୍ୱୟଂ ଭାଇ ବି ଯାଉଥିଲେ, ସ୍ୱୟଂ ଭାଇ ପାଗଳ ହେଇଗଲେଣି, କୋଉ ଗୋଟେ ଅଟୋ ଫଟୋକୁ ଦେଖିକି ହାତ ଫତ ମାରୁଛନ୍ତି। ମତେ କାଇଁ ଲାଗୁଛି ଭାଇ, ମତେ କାଇଁ ଲାଗୁଛି ଭାଇଙ୍କ ସହିତ ଯିବା ଆସିବା କରିବା ଖତରନାକ। ଆଜ୍ଞା ଆପଣ ମାନେ ଯଦି ଦେଖୁଛନ୍ତି ଭାଇଙ୍କ ସହିତ କେବେ ଯିବା ଆସିବା କରିବେନି, କୋଉଠି ମାଡ଼ ଫାଡ଼ ଖୁଆଇଦେବେ। ଆଉ ଗୋଟେ ଆମେ ବଢିଆ ଜିନିଷ ଗୋଟେ ଦେଖିଲୁ, ଏ ରାସ୍ତାରେ ଗୋଟେ ଭାଇ ଯାଉଥିଲେ ସାଇକେଲ ଚଲେଇକି ଯାଉଛନ୍ତି ହେଲମେଟ ପିନ୍ଧିକି, ମାନେ ଏଭଳି ଲୋକମାନେ ଆମ ସେଭଳିଆ ଲୋକମାନେ ଆମ ଦେଶକୁ ଦରକାର, ସିରିୟସଲି ଦରକାର, ଆମ ଭଳିଆ ପିଲାମାନେ ବାଇକ୍ ରେ ହେଲମେଟ ପିନ୍ଧୁନୁ, ଚାଲି ଚାଲି ଅନ୍ଧାର ହେଇଗଲାଣି, ଦେବା ବି ପୁରା ଚାଲି ଚାଲି ଝାଳନାଳ ହେଇଗଲାଣି, ଆଉ ସ୍ୱୟଂ ଭାଇଙ୍କର ସବୁ ଫାଟି ଫୁଟି ଗଲାଣି, ପୁରା ବେଣ୍ଡ ବାଜି ଗଲାଣି। ଆଉ ଦେଖନ୍ତୁ ନିଜ ନିଜ ଜ ଲାଇନ କେମିତି ଦେଖାଉଛନ୍ତି, ଏକରେ ତ ନାହିଁ, ଏକରେ ତ ନାହିଁ, କିଛି କିଛି କାମ ଦାମ ନାହିଁ ଭାଇ, ପିଲାଙ୍କର କିଛି କାମ ଦାମ ନାହିଁ, ଏଠି ଖାଲି ଗାଲୁଆମି କରିବାକୁ ପଳେଇ ଯାଇଛନ୍ତି। ଏବେ ତ ହାତ ଯେତେ ଗୋଡ ଟିକିଆ ଚେଷ୍ଟା କର, ମୋ ହାଇଟ୍ରେ ହବୁନୁ, ତୁ ପ୍ରକାଶ ନୁହେଁ, ପ୍ରକାଶ କେବଳ ମୋ ହାଇଟ୍କୁ ଡିପେଣ୍ଡ କରିପାରିବ, ଡିପେଣ୍ଡ ନା ବିଟ୍, ହଁ ବିଟ୍ କରିପାରିବ। ଇଂଲିଶ ଫିଂଲିଶ ଆଜ୍ଞା ଟିକେ ଖରାପ ହୁଏ, କଣ କରିବା ଭାଇ, ଛୋଟ ପିଲା ଗରିବ ପିଲା କ୍ଷମା କରିବେ, ଚାଲ ଯିବା ଆଉ। କଣ ଭାଇ ଆମର ଗୋଟେ କଣ କହିଛନ୍ତି ଖାଇବା ପିଇବା କରିବାକୁ, ନିଜେ ଝାଳନାଳ ହେଇଗଲାଣି, ମୁଣ୍ଡ ଫୋତି ଫୋତି ଚାଲିଛନ୍ତି ହାଲିଆ ହେଇକି, ତ ଚାଲ ଆଉ। କମଲ ହେଇ କିନ୍ତୁ ପୁରା ଆମ ସନ୍ନାଟାରେ ପୁରା ଅଛନ୍ତି, ଟୋପି ପିନ୍ଧା ଡନ୍, ଆମର ଭାଇ କାର୍ରେ ଲାଇଟ୍ ବଢିଲା, କମଲ ପୁରା ବ୍ୟାଟମ୍ୟାନ। ସୋ ଏତେ ସମୟର ପରିଶ୍ରମ ପରେ ଦେବା ଭାଇଙ୍କର ଡେଷ୍ଟିନେସନରେ ଆମେ ପହଞ୍ଚି ସାରିଲୁଣୁ, ଆଉ ଭଲ ହେଲା ଦୋକାନ ଖୋଲିଛି, ନହେଲେ ଦେବା ଭାଇଙ୍କର ଆମେ ଛୁଟେଇ ଦେଇଥାନ୍ତୁ। ସୋ ଏଇଠି ଆମ ଦୋକାନ, ଟିକେ ଖାଇବା ପିଇବା କରିବା ଆଉ। ସୋ ଆମର ଦହିବରା ଆସିସାରିଲାଣି, ଆଇ ଥିଙ୍କ ଭାଇଙ୍କର ସେଇଠି ବୋଧେ କିଛି କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ ଅଛି ବୋଧେ, ଏଇଠିକୁ ଡାକିକି ପିଲାଙ୍କୁ କହିଲେ ପଇସା ପଇସା ମିଳୁଛି ବୋଧେ। ଆଉ ଆମର ସବୁ ଭାଇ ପୁରା ମାନେ ଆରମ୍ଭ କରିଦେଲେଣି ଖାଇବା, ଆଉ ଟିକେ ଭଲସେ ଦେଖାଉନ ଭାଇ, ଗୋଟେ ଫଟୋଟେ ଉଠାଏ ଇନଷ୍ଟା ମିନଷ୍ଟାରେ ଷ୍ଟୋରି କରିଦେବା। ସୋ ସ୍ୱୟଂ ଭାଇ ପୁରା ଥାଳି ସାଙ୍ଗେ ସାଙ୍ଗେ ଖରା ମାନେ ଚାଟି ସାରିଲେଣି, ଏବେ ପତ୍ର ଚାଟୁଛନ୍ତି। ଆଉ କେମିତି କ'ଣ ଲାଗିଲା କୁହନ୍ତୁ ଭାଇ, ଆମର ଖାଇବାଟା ବଢିଆ, ଦେବା ଭାଇଙ୍କ ପଇସା ମିଳିଛି ବୋଧେ ଆପଣଙ୍କୁ। ଆଉ କମଲ ଭାଇ ସବୁବେଳ ଭଳିଆ ଲେଟ୍ରେ ଖାଇନାହାନ୍ତି ଆହୁରି, କିନ୍ତୁ ଦାନ୍ତ ଦେଖୁଛନ୍ତି ଦେଖ, ଦେବା ଭାଇ ତାଙ୍କର ପୁରା ପଇସା ବସୁଲ କଲା ଭଳିଆ ଲୁଚି ଲୁଚି ଧୀରେ ଧୀରେ ହାଲକେ ହାଲକେ ଖାଉଛନ୍ତି। ଆମର ସେମିତି ଠିକ୍ଠାକ୍ ହେଲାଣି, ସରିବ ଆଉ ଗୋଟେ ଦୁଇଟା ଅଛି ଆଉ, ଚାଲୁ। ଦହିବରା ପରେ ଟିକେ ମୋମୋ ଖାଇବାକୁ ଆସିଯାଇଛୁ, ଆମର ଏଇଟା ମୋମୋ ସେଣ୍ଟରଟା, ଭାଇ ଆମର କୁରକୁରେ ମୋମୋ ଖାଉଛୁ, ଆମର କମଲ ଭାଇଙ୍କର ମୋର ଯୋଡ଼ି ହେଇଛି, ଆଉ ଦେବା ଭାଇଙ୍କର ସ୍ୱୟଂ ଭାଇଙ୍କର ଯୋଡ଼ି ହେଇଛି। ଆଉ ଦେବା ଭାଇ ପୁରା ଷ୍ଟାଇଲ ଚଷମଶ, ଆ ଟିକେ ପଇସାର ଲୋଲଚା ହେଉଛି, ସ୍ୱୟଂ ଭାଇଙ୍କର କ'ଣ ପଇସା ପଇସା ବ୍ୟବସ୍ଥା କରୁଛନ୍ତି, ଏଇଠି କ'ଣ ଜାକି ଜୁକି ରଖିଲେ ଏଠି, ଆଉ ପୂର୍ବରୁ କମଲ ଭାଇଙ୍କର ହେଉଥିଲା। ଆଉ ଆମର ଭାଇ ଆମେ ମୋମୋ ବନେଇବେ ଖାଇବା ଆଉ। ସୋ ଆମର ସାଧା ମୋମୋ ଦି ଭଗବାନଙ୍କର ପଳେଇ ଯାଇଛି, ସାଧା ମୋମୋ ଖାଇବେ। ଆଉ ଦେବା ଭାଇ ଆଣୁ ଆଣୁ କହିଛନ୍ତି ସ୍ୱୟଂ 3ଟା ଖାଇବୁ, ଅଧିକ ଖାଇବୁନୁ,
ଆଉ ଆମର କାଇଁ କୁରକୁରେ କାଇଁ ବନେଇ ନାହାନ୍ତି ଭାଇ, ବନଉଛନ୍ତି ଆଉ ଖାଇବା ଆଉ ବନା ବନି ଆରମ୍ଭ ହେଇଗଲାଣି ବୋଧେ ଆମର ଏବେ ସବୁ ଖାଇବା ଆଉ। ତମେ ଗିଳି ଚାଲ, ତମେ ଖୁସିରେ ଆମେ ବି ଖୁସି ହେଇଛି ଆଉ। ଭାଇ ଏଟା କଣ ପନିର ଆସିଛି ନା ଛତୁ ହେଇଛି ତମର? ପିଆଜ ଗାଜର ବନ୍ଧାକୋବି ଭକୁଆ ଗୁଡା ସବୁ ଆମର ଟେଷ୍ଟି ଟେଷ୍ଟି କୁରକୁରେ ମୋମୋ ଆସିସାରିଲେଣି। କମଲ ଭାଇ ତାଙ୍କ କାଠି ବାଡ଼ି ଧରିଦେଲେଣି, ଖାଇବେ ଆଉ। ଆଉ କମଲ ଭାଇ ଟିକେ ତମେ ଧର, ମୁଁ ଟିକେ ଖାଇବି। ମୁଁ ବହୁତ ଦିନ ପରେ ଖାଉଛି ମୋମୋ, କାଇଣ୍ଡ ଅଫ୍ କହିବାକୁ ଗଲେ ବହୁତ ବର୍ଷ ପରେ ଖାଉଛି। ମେୟୋନିଜ୍ ଚାଟୁଛି, ହଁ ଦେବା ପାଇଁ ମେୟୋନିଜ୍ ଚାଟୁଛନ୍ତି। ଆମେ ଟ୍ରାଏ କରିବା, ଛାଡ଼େ ସେ କାଠି ବାଡ଼ି ରାଗ ଗରମ ଅଛି ବୋଲି କମଲ ଭାଇଙ୍କ ଫାଟିଗଲାଣି ସରା। ବହୁତ ଦିନ ପରେ ମୋମୋ ଖାଇଲି, ଟିକେ ମଜାଦାର ଲାଗୁଛି। ଟିକେ କଣ ଜିଆ ପିଆ ଭାଇ କହିଲେଣି, ଚାଇନିଜ ଆଡେ ଗଲେଣି ଭାଇ। ମୋମୋ ଆମେ ଖାଉ, ଜିଆ ପିଆ ଖାଉନୁ, ଏମିତି କହିକି ମୁଡ୍ ଅଫ୍ କରନ୍ତୁନି। ହଁ ଭଲ ଲାଗୁଛି ଆଉ, ଖାଇବା ଆଉ। ସୋ ଏବେ ଆମେ ଜଷ୍ଟ ଖାଇକି ଆଇଲୁ ମୋମୋ, ଆଉ ମୁଁ ରାଗ ଥିଲା ଟିକେ ପାଣି ବି କିଣିଦେଲି। ଆଉ ସମସ୍ତଙ୍କ ଦେଖିବା ରିଭ୍ୟୁ ନେବା କେମିତି କ'ଣ ସେମାନଙ୍କୁ ଟେଷ୍ଟ ଲାଗିଲା। କମଲ ଭାଇ କେମିତି ଲାଗିଲା? ଭଲ ଥିଲା, ରାଗ ଥିଲା, ଆଉ ସ୍ୱୟଂ ଭାଇ ମୋତେ ବହୁତ ପସନ୍ଦ ଆସିଲା। ଆଉ ଦେବା ଭାଇ ତ ଆମର ପୁରା ମ୍ୟୁନିସ୍ ମ୍ୟୁନିସ୍ ଚାଟିଛନ୍ତି। ଆଉ ଭାଇ ସେଟା ମ୍ୟୁନିସ୍ ଥିଲା, ଅଲଗା କିଛି ଭାବିକି ଚାଟିଦେଲେ କି? ସୋ ଏବେ ଆମେ ଆସିକି ପହଞ୍ଚିଲୁଣି ପଚାରି ଦେଖିପାରୁଥିବେ, ଦେବା ଭାଇ ଆମର ଏଇଠି ସାଇଡ଼ରେ ଛିଡ଼ା ହେଇଛନ୍ତି, ଯାଇକି ଏଇଠି ଛିଡ଼ା ହେଇଛନ୍ତି, ଚାଟ୍ ଆଣୁଛନ୍ତି। ଏବେ ଚାଟ୍ ଖାଇବୁ, ଆଉ ଏବେ ପୁରା ଚାଲି ଚାଲି ପୁରା ବହୁତ ହାଲିଆ ହେଇସାରିଲୁଣୁ। ଆଉ କମଲ ବି ଯାଇଛନ୍ତି ସେଇଟା ଆଉ ଗୋଟେ ଜାଗାରୁ ଚାଟ୍ ଆଣିବାକୁ, ତାଙ୍କେ ସେ ଘରକୁ ନେବେ, ସୋ ସେ ଚାଟ୍ ଆଣିବାକୁ ଯାଇଛନ୍ତି। ଆଉ ଆମର ସ୍ୱୟଂ ଭାଇଙ୍କର କାଲି ଏକ୍ଜାମ୍ ଅଛି, ସୋ ସେ ଏବେ ପଳେଇଲେଣି, ସେ ଆମର ସାତ ଛାଡ଼ିକି ଯାଇସାରିଛନ୍ତି। ଆଉ ଏବେ ଆଣିବେ ଆଉ ଖାଇବା, ଆଉ ଦେଖିବା ଟେଷ୍ଟ କ'ଣ କହୁଛି। ଆଜି ମୁଁ ବହୁତ ଖାଇସାରିଲିଣି, ସାଙ୍ଗମାନଙ୍କ ସହିତ ବେଳେବେଳେ ଆସିକି ଖାଇବା କଥା ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ସୋ ଆପଣମାନେ ବି ମୁଁ ଭାବୁଛି ବେଳେବେଳେ ଯାଉଥିବେ, ସୋ ଆଣନ୍ତୁ ଖାଇବା, ଦେଖିବା ଦେବା ପାଇଁ ଆଣୁଛନ୍ତି। ଆମର କମଲ ଭାଇ ତାଙ୍କର ପାର୍ସଲ ଧରିକି ଆସିଲେଣି, ରାସ୍ତା ପାଉନାହାନ୍ତି ଆସିବାକୁ ଏପଟକୁ। ଆଚ୍ଛା ଆସ ଭାଇ, ଜଲ୍ଦି ଆସ। ଟୋବି ମକ୍ୱାୟାର ସ୍ପଟେଡ୍, ଚାଟ୍ କିଣିଲା ବେଳକୁ ବ୍ୟାଟମ୍ୟାନ୍ ଧରା ପଡ଼ିଛି, ଦ ବ୍ୟାଟମ୍ୟାନ୍ ୱିଥ୍ ଚାଟ୍। ଏଠି ଆମ ଦେବା ଭାଇ ବି ଏବେ ଧରିକି ଆସିଲେଣି ଆମର ଚାଟ୍, ପୁରା ପିଜା ଭଳିଆ ଦେଖାଯାଉଛି ଚାଟ୍। ଖାଇବେ ଦେବା ଭାଇଙ୍କୁ ଆଜି ପର୍ଯ୍ୟନ୍ତ ଲାଗୁଛି ସବୁ ସ୍ପନ୍ସର ଦଉଛନ୍ତି ଖାଇବା ବାଲା ମାନେ, ବହୁତ ବଢିଆ ବଢିଆ ଜାଗା ନେଇକି ବୁଲେଇ ବୁଲେଇ କହୁଛନ୍ତି। ସୋ ଏବେ ଖାଇବା, ଧର ଟିକେ ପାଣି ବୋତଲଟା, ଏ ସରି ହଁ ପାଣି ବୋତଲଟା। ସୋ ଏବେ ଗୋଟେ ପିସ୍ ଖାଇବା, ଆଉ ଦେଖିବା କେମିତି କ'ଣ ଲାଗୁଛି। ତା ଭିଡ଼ିଓ ଯେତେ ଭଲ ବଡ଼ ହବ ଭଲ, ଫାଷ୍ଟ ଟାଇମ୍ ଆସିବ ଲୋକ ବୁଝିବେ। ଆଉ ଚାଟ୍ ବହୁତ ଭଲ ଲାଗୁଛି, ଆପଣମାନେ ଲୋକେସନ୍ ଜାଣିପାରୁଥିବେ, ସିଡିଏରେ ହିଁ ଅଛି ଏ ହୋଟେଲଟା, ନା ସିଡିଏ 9 ନମ୍ବର ସ୍କୁଲ ସାମ୍ନାରେ ପୁରା ହୋଟେଲଟା। ନିଶ୍ଚିତ ସେଇ ଟ୍ରାଏ କରିବି, ମୁଁ ଏଠି ବହୁତ ଯେତେ ଥର ଆସେ ସବୁବେଳେ ଖାଇଛି, ଆଉ ବହୁତ ଭଲ ବନାନ୍ତି। ସୋ କମଲ ଭାଇ ତାଙ୍କ ଥୋପଡ଼ା ବି ଦେଖାଉଛନ୍ତି, ଝାଳ ଫାଳ ବାହାରିଲେଣି, ମୁଁ ଲୁଚେଲିଣି। ସୋ ଏବେ ଆମେ ଦେବା ଭାଇଙ୍କ ଘର ପାଖରେ ପହଞ୍ଚାଲୁ, ଦେବା ଭାଇ ଯାଇଛନ୍ତି ଏବେ, ତାଙ୍କର ଆମର ହେଲମେଟ୍ ଆଉ ଗାଡ଼ି ଚାବି ଆଣିବେ, ମୁଁ ଏବେ ଯିବା। ଆଉ ସବୁ ପୁରା ପେଟ ପେଟେ ଖାଇଛୁ, ଆଉ ଭିଡ଼ିଓ ବହୁତ ମଜାଦାର ଲାଗିଥିବ ଆଇ ଥିଙ୍କ ଆପଣମାନଙ୍କୁ ମୋତେ ଲାଗୁଛି। ସୋ ଏତିକି ଥିଲା ଆଜିର ଏ ଭିଡ଼ିଓରେ, ଦେବା ଭାଇ ଆସିବେ ବାୟ କରିଦେବେ ଆପଣଙ୍କୁ, ଆସିଲେଣି ଟିକେ ବାୟ କରିଦିଅ। ସୋ ଏତିକି ଥିଲା ଆଜିର ଭିଡ଼ିଓରେ, ଆଇ ହୋପ୍ ଆପଣମାନେ ଭିଡ଼ିଓ ଏନ୍ଜୟ କରିଥିବେ। ସୋ ପରବର୍ତ୍ତୀ ଭିଡ଼ିଓରେ ପୁଣି ମିଳିବା, ବାଏ।